ଅଖିଲ ଭାଇ ଟେକ୍ନିକାଲ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମେରି ଖ୍ରୀଷ୍ଟମାସ ମାନେ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା। ଅଖିଲ ଭାଇ ଟେକ୍ନିକାଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇ ଆଜି ଆମେ ଆରମ୍ଭ କରିବା ଆଜିକାର ଭିଡ଼ିଓ। ଜୟ ଜଗନ୍ନାଥ ଫ୍ରେଣ୍ଡସ, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ଦ ମିଡ୍ ରେଞ୍ଜ ଫ୍ଲାଗସିପ୍ କିଲର ଫୋନ କୋଉଟା, କେତେ ରେଞ୍ଜକୁ ଆମେ ମିଡ୍ ରେଞ୍ଜ ଫ୍ଲାଗସିପ୍ କିଲର ଫୋନକୁ କରିପାରିବା, ନୂଆରେ ଲଞ୍ଚ ହେଇଥିବା ସବୁ ଫିଚର ଥିବା ଗୋଟେ ମିଡ୍ ରେଞ୍ଜ ଫୋନ କ'ଣ ହେଇପାରିବ। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି, ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ଓନର 7X। ତ ଓନର 7X ବର୍ତ୍ତମାନ ମିଡ୍ ରେଞ୍ଜ କିଲର ଫୋନ କୁହାଯାଉଛି। 12,999 ଟଙ୍କାରେ ଏ ଫୋନରେ ଆପଣ ପାଇଯିବେ 4GB ରାମ, 32GB ଇନବିଲ୍ଟ ମେମୋରି, ଫୁଲ୍ ଭିଜନ ଡିସପ୍ଲେ, 89-inch ରେସିଓର ଡିସପ୍ଲେ ପାଉଛନ୍ତି, ଡୁଆଲ କ୍ୟାମେରା ପାଉଛନ୍ତି, ଫିଙ୍ଗରପ୍ରିଣ୍ଟ ସେନ୍ସର ଅଛି, ମାନେ ଫୁଲ୍ ମେଟାଲ ବଡି, ବହୁତ ସ୍ଲିମ୍ ବଡି, ବହୁତ ପତଳା ବଡି, ଆପଣଙ୍କୁ ଲୁକ୍ ଆଣ୍ଡ ଫିଲ୍ ଜବରଦସ୍ତ ଅଛି। ଗୋଟେ ଫୋନରେ ଫ୍ଲାଗସିପ୍ ଫୋନ ହେବା ପାଇଁ ଯାହା ଯାହା ଗୁଣ ରହିବା ଦରକାର ଏ ଫୋନରେ ସବୁ ଜିନିଷ ଦିଆଯାଇଛି। ମିଡ୍ ରେଞ୍ଜ ଫ୍ଲାଗସିପ୍ କିଲର MI A1କୁ ଏ ଫୋନ କାଟିପାରିବ। MI A1 ଯେଉଁ ବର୍ତ୍ତମାନ ମିଡ୍ ରେଞ୍ଜ କିଲର ଫୋନ ଥିଲା ସେ ଫୋନଠୁ ଏହା ଭଲ ନା ଖରାପ ପୁରା ଡିଟେଲ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପାଖରେ ପହଞ୍ଚିଯାଇଛି ଓନର 7X ର ବକ୍ସ, ଯୋଉଟା କି ମୁଁ ଆମାଜନରୁ ମଗେଇଥିଲି। ତ ମୁଁ ବକ୍ସଟିକୁ ଆପଣଙ୍କ ପାଇଁ ଖୋଲି ନେଉଛି। ତ ବର୍ତ୍ତମାନ ବକ୍ସଟି ଖୋଲି ଯାଇଛି, ଇଏ ଆସିଯାଇଛି ଓନର 7X। ତ ଇଏ ହେଉଛି ଓନର 7X ର ବକ୍ସ, ବ୍ଲୁ କଲର୍ର ବକ୍ସଟି, ବହୁତ ସୁନ୍ଦର ବକ୍ସରେ ପଠେଇଛନ୍ତି। ତ ଫ୍ରଣ୍ଟରେ ଲେଖା ହେଇଛି ଓନର 7X, ଆପଣ ଦେଖିପାରୁଥିବେ ଓନର 7X। ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ କିଛି ନାହିଁ। ବଟନ୍ରେ ତାର ମ୍ୟାନୁଫ୍ୟାକ୍ଚରିଂ ଲେଖା ହେଇଛି, ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ଚାଇନାରେ ହେଇଛି, ପୁରା ମଡେଲ ଚାଇନାରେ ତିଆରି ହେଇଛି। ହ୍ୟାଣ୍ଡସେଟ୍ ଅଛି, ଇଣ୍ଟରନାଲ୍ ବ୍ୟାଟେରୀ ଦିଆଯାଇଛି, ଗୋଟେ ଚାର୍ଜର ଅଛି, ଟ୍ରାଭେଲ ଚାର୍ଜର, ଡାଟା କେବୁଲ, ୱାରେଣ୍ଟି କାର୍ଡ ଆଉ ୟୁଜର ମାନୁଆଲ। ଦେଖିନେବା ବକ୍ସରେ କ'ଣ ଅଛି। ଇମ୍ପୋର୍ଟ ଅଛି December 2017 ଇମ୍ପୋର୍ଟ ହେଇଛି। ଉପରେ IMI ନମ୍ବର ଡିଟେଲ ଲେଖା ହେଇଛି, ମେଡ୍ ଇନ୍ ଚାଇନା ଦିଆହେଇଛି, ହୁଆଇ ଟେକ୍ନୋଲୋଜି ଲେଖା ହେଇଛି। ବ୍ୟାକ୍ ସାଇଡ଼ରେ ଭେରି ସିମ୍ପଲ, ବହୁତ କିଛି ଲେଖାଯାଏନି, କେବଳ ଯାହା ଲେଖା ହେଇଛି ଓନର ଫୁଲ୍ ଭ୍ୟୁ ଡିସପ୍ଲେ, ଯୋଉଟାକି ଫୁଲ୍ ଭ୍ୟୁ ଡିସପ୍ଲେର ଆଡଭର୍ଟାଇଜ କରାଯାଉଛି। ବ୍ୟାକ୍ରେ ଆପଣଙ୍କୁ 16+2 MP ଡୁଆଲ କ୍ୟାମେରା ମିଳୁଛି, ଫ୍ରଣ୍ଟରେ 8 MP କ୍ୟାମେରା ମିଳୁଛି, 3340 mAh ର ବ୍ୟାଟେରୀ ମିଳୁଛି। ଏତିକି ହିଁ ଡିଟେଲ ଏଠି ଲେଖାଯାଇଛି, ବାକି ଆଉ ଗୋଟେ ଷ୍ଟିକର ଲାଗିଛି ଯୋଉଠିକି ତାର କନଫିଗରେସନ ଦିଆଯାଇଛି। ଓକ୍ଟାକର CPU ପାଉଛନ୍ତି, ଯୋଉଟାକି 4 core 2.36 GHz କାମ କରିବ, ଆଉ 4 core ଆପଣଙ୍କୁ 1.7 GHz କାମ କରିବ। 4GB ରାମ ଅଛି, 32GB ର ଇନବିଲ୍ଟ ମେମୋରି ଅଛି, ଆଣ୍ଡ୍ରଏଡ 7.0 ଯୋଉଟାକି EMUI, ଯୋଉଟାକି ହୋନର ନିଜର UI 5.1 ତା ଉପରେ କାମ କରୁଛି। 5.1 cm ର ଫୁଲ୍ HD ପ୍ଲସ୍ ଡିସପ୍ଲେ ଅଛି। ଫୁଲ୍ HD ପ୍ଲସ୍ ଡିସପ୍ଲେ ଆପଣ କ'ଣ ଜାଣିଛନ୍ତି ମୁଁ ଆପଣଙ୍କୁ ଖୋଲିଲା ପରେ କହିବି। ଦେନ୍ ଆପଣଙ୍କୁ 16 MP ପ୍ଲସ୍ 2 MP ର ରିୟର କ୍ୟାମେରା, 8 MP ର ଫ୍ରଣ୍ଟ କ୍ୟାମେରା, 4G ରେଡି ଅଛି, VoLTE ସବୁ ବ୍ୟାଣ୍ଡ ସପୋର୍ଟ କରୁଛି, ଜିଓ ଭୋଲ୍ଟେଜ୍ର ଷ୍ଟିକର ଲାଗିଛି, ମାନେ ସେ ଜିଓକୁ ଭୋଲ୍ଟେଜ୍ କାମ କରୁଛି ବୋଲି କୁହାଯାଉଛି। ତ ଆପଣ ବୁଝିପାରୁଥିବେ ଜିଓ କେତେ ବଡ଼ ଇମ୍ପାକ୍ଟ କଲାଣି ବର୍ତ୍ତମାନ ଟେଲିକମ୍ ସେକ୍ଟରରେ। ଦେନ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଅଛି, 3340 mAh ର ବ୍ୟାଟେରୀ ଅଛି। ଚାଲନ୍ତୁ ଫଟାଫଟ ମୁଁ ଆକୁ ଅନବକ୍ସିଂ କରିନେଉଛି। ଏଠି ଦୁଇଟା ସିଲ୍ ଅଛି, ସିଲ୍ ଦୁଇଟାକୁ ମୁଁ କାଟି ନେଉଛି। ତ ସିଲ୍ ଦୁଇଟା କଟିଯାଇଛି, ବର୍ତ୍ତମାନ ଫୋନ୍ଟି ଆସିଯିବ, ଅନବକ୍ସ କରିନେଲି। ଇଏ ହେଲା ବକ୍ସ, ଏଇଠି ଆପଣଙ୍କୁ ଫୋନ୍ଟି ମିଳିଯାଉଛି। ତ ଫୋନ୍ଟିକୁ ମୁଁ ସାଇଡ଼ରେ ରଖୁଛି, ପରେ ତା ଉପରେ କଥା ହେବା। ବକ୍ସ କଣ୍ଟେଣ୍ଟ ଦେଖିନେବା, ବକ୍ସ କଣ୍ଟେଣ୍ଟ ଏଇଠି ଆପଣଙ୍କୁ ଗୋଟେ ସିମ୍ ଇଞ୍ଜେକ୍ଟର ଟୁଲ୍ ମିଳୁଛି, ଯୋଉଟାକି ଆପଣ ଦେଖିପାରୁଥିବେ ସିମ୍ ଇଞ୍ଜେକ୍ଟର ଟୁଲ୍ଟି ବଡ଼ ଡିଫରେଣ୍ଟ ଷ୍ଟାଇଲ ରହିଛି। ଦେନ୍ ବକ୍ସ ଭିତରେ ଆଉ କ'ଣ କ'ଣ ଆସୁଛି ମୁଁ ବକ୍ସକୁ ପୁରା ଖୋଲି ନେଉଛି। ଏଇଠି କ୍ୱିକ୍ ଷ୍ଟାର୍ଟ ଗାଇଡ୍ ଦିଆହେଇଛି, କ୍ୱିକ୍ ଷ୍ଟାର୍ଟ ଗାଇଡ୍ ଆପଣଙ୍କୁ ଡିଟେଲ ଦେଖିପାରିବେ। ଦେନ୍ ଏଇଠି ୱାରେଣ୍ଟି କାର୍ଡ ଅଛି, ଆ ଭିତରେ ଆଉ ଗୋଟେ ବକ୍ସରେ ଗୋଟେ କଭର ଦିଆଯାଇଛି, ବହୁତ ବଢ଼ିଆ ଜିନିଷ, ଗୋଟେ ସିଲିକନ୍ର କଭର ଦିଆଯାଇଛି। ତ ସିଲିକନ୍ର ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର କଭର ଅଛି, ଥ୍ୟାଙ୍କ ୟୁ। ଦେନ୍ ଆପଣଙ୍କୁ ମାଇକ୍ରୋ USB କେବୁଲ ମିଳୁଛି, ଆଉ ଚାର୍ଜର ମିଳୁଛି, ଆଉ ବକ୍ସ ଭିତରେ ସେମିତି କିଛି ନାହିଁ। ତ ଏଇଠି ମଧ୍ୟ ଆପଣଙ୍କୁ ଇୟରଫୋନ୍ ମିଳୁନି, ଯେଉଁମାନେ ଜାଣିବାକୁ ଚାହୁଁଥିଲେ ଇୟରଫୋନ୍ ମିଳୁଛି କି ନାହିଁ, ତ ଏଇଠି ମୁଁ ଆପଣଙ୍କୁ କହିନେଉଛି ଏଇଠି ଆପଣଙ୍କୁ କୌଣସି ପ୍ରକାର ଇୟରଫୋନ୍ ମିଳୁନି, ଭିତରେ ରଖିନେଉଛି। ତ କ୍ୱିକ୍ ଷ୍ଟାର୍ଟ ଗାଇଡ୍ ଅଛି, କ୍ୱିକ୍ ଷ୍ଟାର୍ଟ ଗାଇଡ଼୍ରେ ଆପଣଙ୍କୁ ଡିଟେଲ୍ସ ଲେଖାଯାଇଛି, ପରେ ଏସବୁ ଜିନିଷ ଲେଖାଯାଇଛି। ଏଇଟା ହେଉଛି ଚାର୍ଜର, ଚାର୍ଜର ମୁଁ ଆପଣଙ୍କୁ କହିନେଉଛି, ହୁଆଇର ଚାର୍ଜର ମିଳୁଛି, ସ୍ୱିଚିଂ ପାୱାର ଆଡପ୍ଟର କୁହାଯାଉଛି ଆକୁ, ମଡେଲ ନମ୍ବର ଲେଖାଯାଇଛି, ଇନପୁଟ୍ ଅଛି 50-60 Hz 0.5 Ampere ର ଇନପୁଟ୍, ଯେଉଁଟାକି ଆଉଟପୁଟ୍ ଦେବ ଆପଣଙ୍କୁ 5V 2 Ampere ର। 5V 2 Ampere ହେଉଛି ନର୍ମାଲ ଚାର୍ଜିଂ, ତ କ୍ୱିକ୍ ଚାର୍ଜିଂ ସେମିତି ସପୋର୍ଟ କରୁନି, କ୍ୱିକ୍ ଚାର୍ଜର ଦିଆଯାଏ ନାହିଁ, ମେଡ୍ ଇନ୍ ଚାଇନା ଲେଖାଯାଇଛି, ବାକି ସବୁ ନର୍ମାଲ ଆପଣମାନେ ଦେଖିପାରୁଛି। ଦେନ୍ ଡାଟା କେବୁଲଟି ମଧ୍ୟ ଭଲ କ୍ୱାଲିଟିର ଅଛି, ଏଠି ମାଇକ୍ରୋ USB କେବୁଲ ଦିଆଯାଇଛି,
କ୍ୱାଲିଟି ବହୁତ ଭଲ ଲାଗୁଛି। ବ୍ରାଣ୍ଡରେ ଏଠି ମଧ୍ୟ ହୁୱାଇ ଲେଖାଯାଇଛି। ବହୁତ ଭଲ ଡାଟା କେବୁଲ୍ଟି ଅଛି, ଲଙ୍ଗ ଲାଷ୍ଟିଂ କରିବ ବୋଲି ଜଣାପଡ଼ୁଛି। ତ ଇଏ ହେଉଛି ବକ୍ସ କଣ୍ଟେଣ୍ଟ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଫଟୋ ଦେଖେଇ ନେଉଛି। ଏ ବକ୍ସରେ ଆପଣ ପାଇଯିବେ ଗୋଟେ ଡାଟା କେବୁଲ୍, ଗୋଟେ ଚାର୍ଜର, ଗୋଟେ ସିମ୍ ଇଜେକ୍ଟର ପିନ୍, ଗୋଟେ କଭର ଆଉ ଫୋନ୍। ତ ଫୋନ୍ଟି ମୁଁ ଦେଖିନେବା, ଆପଣ ଦେଖିପାରୁଥିବେ ଇଏ ହେଉଛି ଫୋନ୍, ବ୍ଲାକ୍ କଲର୍ର ଫୋନ୍ଟି ଆସିଛି ମୋ ପାଖକୁ। ସାର୍ ଭାଲ୍ୟୁ ଏଇଠି ଲେଖା ଅଛି 1.23 ୱାଟ୍ ପର୍ କିଲୋ, କିନ୍ତୁ ଏଇଟା ହେଡ୍ ପାଇଁ କି ବଡି ପାଇଁ ମେନସନ୍ କରାଯାଏ ନାହିଁ। ଏଠି ଗୋଟେ ବହୁତ ଛୋଟ ଛୋଟ ମାନେ ଲାଇଟ୍ରେ ଲେଖା ହେଇଛି, ଓନର୍ର ବ୍ରାଣ୍ଡିଂ ଲେଖା ହେଇଛି। ତ ଫୋନ୍ଟି ତ ବହୁତ ଝାକାଶ ଦେଖାଯାଉଛି, ବହୁତ ବଢ଼ିଆ ଅଛି। ମୁଁ ସୁଇଚ୍ ଅନ୍ କରିନେଉଛି, ତା ସହିତ ମୁଁ ଆପଣଙ୍କୁ ଆର ଓଭରଭ୍ୟୁ କହିଦେଉଛି। ଆପଣ ଦେଖିପାରୁଥିବେ ଫୋନ୍ର ଫୁଲ୍ ଭ୍ୟୁ ଡିସପ୍ଲେ, ଯେଉଁଟାକି ଆର ଖାସିୟତ ହେଉଛି ବହୁତ ବଡ଼ ସେଲିଂ ପଏଣ୍ଟ। USP ହେଉଛି ଆର ଡିସପ୍ଲେ, ଯୋଉଟା 18:9 ରେସିଓରେ ହେଉଛି, ଯୋଉଟାକି ବହୁତ ବଢିଆ ଦେଖାଯାଉଛି। ଓନର ଆପଣ ଦେଖାଯାଉଥିବ, ଫ୍ରଣ୍ଟରେ ଆପଣଙ୍କୁ 8 MP କ୍ୟାମେରା ମିଳୁଛି, ସ୍ପିକର ଗ୍ରିଲ୍ ଅଛି, ଆଉ ବାକି ସବୁ ଉପରେ ରହିଗଲା। ଛୋଟିଆ ବେଜେଲ୍ସ ବି ଆପଣ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ବହୁତ ପତଳା ବେଜେଲ୍ସ ରହିଛି। ତଳେ ଆପଣଙ୍କୁ ଓନର ବ୍ରାଣ୍ଡିଂ ମିଳୁଛି, ଆଉ ଏଇଟା ରହିଛି 5.9 ଇଞ୍ଚ ର ଆପଣଙ୍କୁ ଫୁଲ୍ HD+ ଡିସପ୍ଲେ। ଫୁଲ୍ HD+ ଡିସପ୍ଲେ ମାନେ କଣ, ଫୁଲ୍ HD ଡିସପ୍ଲେ 1020x720 ଫୁଲ୍ HD ଡିସପ୍ଲେ କୁହାଯାଏ, 1980x1080 କୁ ଆପଣଙ୍କୁ ଫୁଲ୍ HD ଡିସପ୍ଲେ କୁହାଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ୱାଇଫାଇ ସର୍ଭିସ, ୱାଇଫାଇ ପ୍ଲସ୍ ସର୍ଭିସ, ଆଉ ଗୋଟେ ଆପଣଙ୍କୁ ୱେଦର ସର୍ଭିସର ଦୁଇଟା ମାଗୁଛି, ଏଗ୍ରି କରିନିଅନ୍ତୁ। ତା ସହିତ ମୁଁ ଆର ଓଭରଭ୍ୟୁ କହିନେଉଛି, ଆର ଟପ୍ରେ ଆପଣ ପାଉଛନ୍ତି କେବଳ ନଏଜ୍ କ୍ୟାନ୍ସଲେସନ୍ ମାଇକ୍ ଗୋଟେ ଅଛି, ଆଉ କିଛି ନାହିଁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ପାଉଛନ୍ତି ସିମ୍ ଟ୍ରେ ମୁଁ ଆପଣଙ୍କୁ ମଧ୍ୟ ଖୋଲିକି ଦେଖାଇ ଦେଉଛି। ଏଇଟା ଗୋଟେ ହାଇବ୍ରିଡ୍ ସିମ୍ ସ୍ଲଟ୍ ମିଳୁଛି, ଯାହା ଅନୁମାନ କରାଯାଉଛି ଏଇଠି ଆପଣଙ୍କୁ ହାଇବ୍ରିଡ୍ ସିମ୍ ସ୍ଲଟ୍ ମିଳୁଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ହାଇବ୍ରିଡ୍ ସିମ୍ ସ୍ଲଟ୍, ଯେଉଁଠିକି ଆପଣ ଦୁଇଟା ନେନୋ କାର୍ଡ ପକେଇପାରିବେ, ନେନୋ ସିମ୍ ପକେଇପାରିବେ, କିମ୍ବା ଗୋଟିଏ ମେମୋରି କାର୍ଡ ପକେଇପାରିବେ। ଦେନ୍ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଯିବେ, ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ମିଳୁଛି ଭଲ୍ୟୁମ୍ ରକର୍, ମାନେ ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ କି ମିଳୁଛି, ଆପଣ ଗୋଟେ ପାୱାର ବଟନ୍ ମିଳୁଛି। ତଳେ ପଟେ ପାଇବେ ବ୍ୟାକ୍ ଏଣ୍ଡ ବଟନ୍ରେ ଆପଣ ପାଇଯାଉଛନ୍ତି ମାଇକ୍ରୋ USB କେବୁଲ୍, ଗୋଟେ ନଏଜ୍ କ୍ୟାନ୍ସଲେସନ୍ ମାଇକ୍, ଗୋଟେ 3.5 mm ର ଜାକ୍, ଆଉ ଗୋଟେ ସ୍ପିକର ଗ୍ରିଲ୍, ଏଇ ଚାରିଟା ଜିନିଷ ଆପଣଙ୍କୁ ତଳେ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ଆପଣ ଡୁଆଲ୍ କ୍ୟାମେରା ପାଉଛନ୍ତି, ଗୋଟେ LED ଫ୍ଲାସ୍ ପାଉଛନ୍ତି, ଡୁଆଲ୍ କ୍ୟାମେରା ଭିତରୁ ଯୋଉଟା ପ୍ରାଇମେରୀ କ୍ୟାମେରା ଆପଣଙ୍କୁ ମିଳୁଛି 13 MP ର, ଆଉ ଗୋଟେ ହେଉଛି 2 MP ର ୱାଇଡ୍ ଆଙ୍ଗେଲ୍ କ୍ୟାମେରା। ଆଉ ତଳେ ପାଉଛନ୍ତି ଫିଙ୍ଗରପ୍ରିଣ୍ଟ ଗେଷ୍ଟଚର୍, ଫିଙ୍ଗରପ୍ରିଣ୍ଟ ସେଟିଂ, ଫିଙ୍ଗରପ୍ରିଣ୍ଟ ସେନ୍ସର ଏଇଠି ଆପଣ ପାଇଯାଉଛନ୍ତି। ଓନର ବ୍ରାଣ୍ଡିଂ ଲେଖାଯାଇଛି, ଡିଜାଇନିଂ ବହୁତ ବଢ଼ିଆ ଅଛି, ଲୁକ୍ ଆଣ୍ଡ ଫିଲ୍ ଫୋନ୍ର ବହୁତ ବଢ଼ିଆ ଅଛି। ତ ଫୋନ୍ଟି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆପଣ ଡାଟା ଟ୍ରାନ୍ସଫର୍ ପାଇଁ ୱାଇ ଡିଭାଇସ୍ କିମ୍ବା ଅଦର ଡିଭାଇସ୍ iOS ଡିଭାଇସ୍ରୁ ମିଳୁଛି, ଯେଉଁଟାକି ମୁଁ ସ୍କିପ୍ କରିଦେଉଛି। କ୍ଲାଉଡ୍ ଆପଣଙ୍କୁ ମିଳୁଛି, ଆପଣ କ୍ଲାଉଡ୍ ସେଟିଂ କରିପାରିବେ, ମୁଁ ପରେ ତାକୁ ସବୁ ସେଟିଂ କରିବି। ତ ଏଇଠି ଆପଣଙ୍କୁ ଫିଙ୍ଗରପ୍ରିଣ୍ଟରେ କିଛି କଣ୍ଟ୍ରୋଲ୍ସ ଦେଖାଉଛି, ଆନ୍ସର୍ କଲ୍ କରିପାରିବେ, ଆପଣ ଟଚ୍ କରି ହୋଲ୍ଡ କରି ରଖିବେ ବୋଲେ ଆପଣ କଲ୍କୁ ଉଠାଇ ପାରିବେ, ଫଟୋ ନେଇପାରିବେ। କ୍ୟାମେରାକୁ ଖୋଲିଲା ପରେ ଆପଣ ଯଦି ଟଚ୍ କରିକି ରଖୁଛନ୍ତି ତ ଫିଙ୍ଗରପ୍ରିଣ୍ଟ ସେନ୍ସର ଫଟୋ ନେଇପାରିବ, ଭିଡ଼ିଓ ରେକର୍ଡିଂ କରିପାରିବେ, ଆଲାର୍ମକୁ ଷ୍ଟପ୍ କରିପାରିବେ, ନୋଟିଫିକେସନ୍ ପ୍ୟାନେଲ୍ ଦେଖିପାରିବେ, ଫଟୋକୁ ବ୍ରାଉଜ୍ କରିପାରିବେ। ତ ଫିଙ୍ଗରପ୍ରିଣ୍ଟ ଆଇଡି ଅଛି, ଫିଙ୍ଗରପ୍ରିଣ୍ଟ ଆଇଡିରେ ଅନଲକ୍ ସ୍କ୍ରିନ୍, ଆସେସ୍ ସେଫ୍ କରିପାରିବେ, ଆପ୍ଲିକେସନ୍କୁ କରିପାରିବେ। ତ ମୁଁ ଏନେବଲ୍ କରିନେଉଛି, ବର୍ତ୍ତମାନ ସେଟଅପ୍ ଠିକ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ସେଟଅପ୍ ଖୋଲିଯାଇଛି। ଆଉ ଆପଣ ଦେଖନ୍ତୁ ଫୋନ୍ଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଯଦି ଏ ଫୋନ୍ର ଆପଣ କିଣିବାର ମେନ୍ USP କହିବି, କ'ଣ ଦେଖାଯାଉଛି ସ୍କ୍ରିନ୍ରେ ମଧ୍ୟ ରିଜଲ୍ୟୁସନ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଠି ଆପଣଙ୍କୁ ବଟନ୍ସ, ଆପଣଙ୍କୁ ନାଭିଗେସନ୍ ବଟନ୍, ଆପଣଙ୍କୁ ଅନ୍ସ୍କ୍ରିନ୍ ନାଭିଗେସନ୍ ବଟନ୍ ମିଳୁଛି, ତ ରିସେଣ୍ଟ ଆପ୍ ନାହିଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆର ସେଟିଂ ଦେଖାଇ ନେଉଛି, କ'ଣ ଆପଣଙ୍କୁ ଏଠି ମିଳୁଛି ମୁଁ ଆପଣଙ୍କୁ କହିନେଉଛି। ଯେତେବେଳେ ଆପଣ ସେଟିଂ ଖୋଲୁଛନ୍ତି ତ ଆପଣଙ୍କୁ ସିଷ୍ଟମ୍ ବିଷୟରେ ମୁଁ ଦେଖାଇ ନେଉଛି। ଏଠି UMI 5.1 ମିଳୁଛି, ଯେଉଁଟାକି ଓନର 7X, ଆପଣ ବ୍ରାଣ୍ଡିଂ ଦେଖିପାରୁଥିବେ, ମଡେଲକୁ BND AL10 କୁହାଯାଉଛି। UMI ଭର୍ସନ 5.1, ଆଣ୍ଡ୍ରଏଡ୍ ଭର୍ସନ 7.1 ଅଛି, ଲୋଗୋଟର ଆପଣ ପାଉଛନ୍ତି। ଏଟା ପ୍ରୋସେସର ଆପଣ ଯୋଉଟା ମିଳୁଛି Kirin 659 ପ୍ରୋସେସର ମିଳୁଛି, ଯୋଉଟାକି Snapdragon 625 ପ୍ରୋସେସର ଠୁ ବି ଭଲ କୁହାଯାଏ। 4 GB ର ରାମ ମିଳୁଛି, ଫୋନର ଷ୍ଟୋରେଜ୍ ଆପଣଙ୍କୁ 32 GB ର ଅଛି, ଯୋଉଠିକି ଆପଣ 19.72 ମାନେ ପାଖାପାଖି 20 GB ଆପଣଙ୍କୁ ଫ୍ରି ମିଳୁଛି। HD+ ରିଜୋଲ୍ୟୁସନ୍ ଯୋଉଟା ମୁଁ କହୁଥିଲି 1080x2160, ତାକୁ ଫୁଲ୍ HD ର ଡବଲଟା ଅଛି, ତ ସେଥିପାଇଁ ଫୁଲ୍ HD+ କୁହାଯାଉଛି। ଦେନ୍ ଆଣ୍ଡ୍ରଏଡ୍ ସିକ୍ୟୁରିଟି ପ୍ୟାଚ୍ 5th October ର ମିଳୁଛି, ବ୍ରଡ୍ବ୍ୟାଣ୍ଡ ଭର୍ସନ, କର୍ନର ଭର୍ସନ ଆପଣ ଦେଖିପାରିବେ। ଷ୍ଟାର୍ଟ ଚାଲ ଦେଖିନେବା ସିଷ୍ଟମ ଅପଡେଟ୍ କିଛି ଅଛି କି, ବର୍ତ୍ତମାନ କୌଣସି ଅପଡେଟ୍ ନାହିଁ, ଅପଡେଟ୍ ହେଇକି ଆସିଛି। ତ ଆପଣ ଏଠି କ୍ଲାଉଡ୍ ନେଇ ନାଭିଗେସନ୍ରେ ବହୁତ କିଛି ଫାସିଲିଟି ଅଛି, ଡୁଆଲ୍ ସିମ୍, ୱାଇଫାଇ,
ଆପଣ ଏଠି ଆଉ ଗୋଟେ ଜିନିଷ ଅଛି ୱାଇଫାଇ ବ୍ରିଜ, ଏ ଫୋନରେ ଯୋଉଟାକି ଗୋଟେ ଅଛି ବହୁତ ଭଲ ଜିନିଷ, ସେ ହେଉଛି ୱାଇଫାଇ ବ୍ରିଜ। ଆପଣ ଏଠି ଦେଖିପାରୁଥିବେ ୱାଇଫାଇ ବ୍ରିଜ ଏଇ ଫାସିଲିଟିକୁ ଆପଣ ଅନ୍ କରିପାରିଲେ ଆପଣ ଗୋଟେ ୱାଇଫାଇରୁ ୱାଇଫାଇର ହଟସ୍ପଟ୍ କରିପାରିବେ। ମାନେ ବହୁତ ଆପଣ କୌଣସି ବର୍ତ୍ତମାନ ଯାଏଁ ଯେତେ ଫୋନ କିଣୁଥିଲେ ସେ ଫୋନରେ ଆପଣ ଗୋଟେ ଫାସିଲିଟି ମିଳୁଥିଲା ଯେ ଆପଣ ୱାଇଫାଇ ବ୍ରିଜ କରିପାରିବେନି। ବ୍ରିଜ ଅର୍ଥ ହେଲା ଆପଣ ଯଦି ହଟସ୍ପଟ୍ ଅନ୍ କରୁଛନ୍ତି ତ ଆପଣଙ୍କ ୱାଇଫାଇ ବନ୍ଦ ହେଇଯିବ, କିନ୍ତୁ ଏଇଠି ଆପଣ ଯଦି ହଟସ୍ପଟ୍ ଅନ୍ କରୁଛନ୍ତି ମାନେ ୱାଇଫାଇ ବ୍ରିଜ କରୁଛନ୍ତି ତେବେ ଆପଣଙ୍କ ୱାଇଫାଇ ବନ୍ଦ ହବନି, ୱାଇଫାଇ କଣ୍ଟିନ୍ୟୁ ରହିବ। ଆପଣ ଏ ଫୋନ କାହିଁ କିଣିବେ ତାର ଯଦି ସେ ଦୁଇଟା ରିଜନ କୁହାହେବେ, ଫାର୍ଷ୍ଟ ହଉଛି ଆର ଡିସପ୍ଲେ, ଆର ଲୁକ୍ ଆଣ୍ଡ ଫିଲ୍ ହଉଛି, ସେକେଣ୍ଡ ଥାର୍ଡ ହଉଛି ଆପଣଙ୍କୁ ୱାଇଫାଇ ବ୍ରିଜ ମିଳିଯାଉଛି। ଆପଣ ସେଟିଂ ଭିତରେ ବହୁତ କିଛି ସେଟିଂ ପାଉଛନ୍ତି, ନାଭିଗେସନ କି ଫିଙ୍ଗରପ୍ରିଣ୍ଟ, ସ୍ମାର୍ଟ ଆସିଷ୍ଟାଣ୍ଟ, ପରମିସନ, ମେମୋରି ଆଣ୍ଡ ଷ୍ଟୋରେଜ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଯୋଉଟା ଆପଣଙ୍କୁ କହିଥିଲି 32 GB ଆପଣଙ୍କୁ 19.69 GB ବର୍ତ୍ତମାନ ଖୋଲି ଫ୍ରି ମିଳୁଛି, ବହୁତ ଭଲ ଅଛି। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ କୌଣସି ଆପ୍ ଡ୍ରୟର ମିଳୁନାହିଁ। ଯଦି ଆପଣ ଆପ୍ ଡ୍ରୟର ଚାହୁଁଛନ୍ତି ତ ଆପଣଙ୍କୁ ଏଇ ସେଟିଂ କୁ ଯିବାକୁ ପଡିବ, ସେଠି ହୋମ୍ ସ୍କ୍ରିନ୍ ଷ୍ଟାଇଲ ଅଛି, ସେଠି ଆପଣ ଡ୍ରୟର କୁ କ୍ଲିକ୍ କରିପାରିବେ। ୱାନ୍ସ ଆପଣ ଡ୍ରୟର ସିଲେକ୍ଟ କରିଦେଲେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଆପ୍ ଡ୍ରୟର ମିଳିଯାଇଛି, ଏଇଠି ଆକୁ କ୍ଲିକ୍ କରି ଆପଣ ଆପ୍ଲିକେସନ୍ସ ୟୁଜ୍ କରିପାରିବେ। ତ ମୁଁ କହିଦେଉଛି ଏ ଭିତରେ ଆପଣଙ୍କୁ କ'ଣ କ'ଣ ବୋଲ୍ଡ ୱେର୍ ମିଳୁଛି, ଆପଣଙ୍କୁ କିଛିଟା ଗେମ୍ସ ଆସିଛି, ବ୍ୟାକ୍ଅପ୍ ଅଛି, ଛାଡ଼ି ଦିଅନ୍ତୁ 3-4 ଗେମ୍ ଅଛି, ଫେସବୁକ୍ ଇନଷ୍ଟଲ ହେଇଛି, FM ରେଡିଓ ଏଇଠି ଇନବିଲ୍ଟ ଆସୁଛି, FM ଅଛି, ହେଲ୍ଥ ଆପ୍ଲିକେସନ୍ ଅଛି, ହାଇ ଓନର ଯୋଉଟାକି ହାଇ କେୟାର ଓନର ଗୋଟେ ହାଇ ଗେମ୍ସ, ଏଇସବୁ ବୋଲ୍ଡ ୱେର୍ ତାର ଆସୁଛି, ମିରରିଂ ଗୋଟେ ଅଛି ଆପ୍ଲିକେସନ, ମଡର୍ନ କମ୍ବାଟ, ତ ବହୁତ କିଛି ଗେମ୍ସ ଇଏ ଇନଷ୍ଟଲ କରିକି ଦେଇଛି, ପ୍ରି ଇନଷ୍ଟଲ ହେଇକି ଅଛି। ଆଉ ୟୁସି ବ୍ରାଉଜର ଆଉ ୟୁସି ନ୍ୟୁଜ୍ ଆସିଛି, ଦେଖିବା ଆକୁ ଅନଇନଷ୍ଟଲ ଆମେ କରିପାରିବା କି ନାହିଁ। ତ ୟୁସି ବ୍ରାଉଜରକୁ ଆପଣ ଅନଇନଷ୍ଟଲ କରିପାରିବେ, ଦେନ୍ ୟୁସି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ଅନଇନଷ୍ଟଲ ହେଉଥିବ, ତ ୟୁସି ନ୍ୟୁଜ୍କୁ ମଧ୍ୟ ଆପଣ ଅନଇନଷ୍ଟଲ କରିପାରିବେ। ତ ଦୁଇଟା ବୋଲ୍ଡ ୱେର୍କୁ ମୁଁ ଅନଇନଷ୍ଟଲ କରିନେଇଛି, ଦେନ୍ ଚାଲନ୍ତୁ ଦେଖିନେବା ଆର ଫଟୋ ସାମ୍ପଲ୍ସ କେମିତି ଆସୁଛି। କଭର ଦେଇଛି ତ ବ୍ୟାକ୍ କଭର୍କୁ ପକେଇକି ଦେଖୁଛି କେମିତି ଜଣାପଡ଼ୁଛି, ତ ବ୍ୟାକ୍ କଭର୍ ପକେଇଲେ ମଧ୍ୟ ବହୁତ ଭଲ ଦେଖାଯାଉଛି, ଆପଣଙ୍କୁ ଫୋନ୍ଟି ବର୍ତ୍ତମାନ ହାତରୁ ସ୍ଲିପ୍ ହେବନି, ବହୁତ ଭଲ ଦେଖାଯାଉଛି। ତ କ୍ୟାମେରା ଆପ୍ର ଆର ବହୁତ ଖାସିୟତ ଅଛି, ଏ କ୍ୟାମେରାରେ ଆପଣ ବହୁତ କିଛି ମୋଡ୍ ଆକ୍ଟିଭେଟ୍ କରିପାରିବେ, ଦେଖିପାରୁଥିବେ ପୁରା ୱାଇଡ୍ରେ ନେଇଥିଲା, ଏ କିଛି ନର୍ମାଲ ମୋଡ୍ରେ ଯାଇଛି। କ୍ୟାମେରା ମୁଁ ପୁରା ମୋ କମ୍ପ୍ଲିଟ୍ ରିଭ୍ୟୁରେ କହିବି କ୍ୟାମେରା କେମିତି ଅଛି, ବର୍ତ୍ତମାନ ଦେଖିବା ପାଇଁ ମୁଁ ଓକେ ଓକେ ଅଛି, ମୁଁ ବେଶୀ ଭଲ କିମ୍ବା ବେଶୀ ଖରାପ ଫିଲ୍ କରିପାରୁନି ଯେ ଫଟୋ ବହୁତ ବଢିଆ ଅଛି କିମ୍ବା ଫଟୋ ବହୁତ ଖରାପ ଆସୁଛି। ଫଟୋ ଅନ୍ ଫ୍ଲାଶ ମଧ୍ୟ ଭଲ ଆସୁଛି, ବହୁତ ବଢିଆ ଜିନିଷ, ୱାଟରମାର୍କକୁ ମୁଁ ବନ୍ଦ କରିନେଉଛି, ଆପଣ ଦେଖିପାରୁଥିବେ ୱାଟରମାର୍କ ଏଠି ଆସୁଥିଲା, ତ କ୍ୱାଲିଟି ବହୁତ ବଢିଆ ଆସୁଛି ଫଟୋର, ଆଉ ଡିସପ୍ଲେ ବହୁତ ଭଲ ଅଛି, ତ ସେମିତି ଦେଖାଯାଉଥିବ। ତ ଭିଡିଓ ମଧ୍ୟ ରେକର୍ଡିଂ କରି ଦେଖାଉଛି, ଦେଖିନିଅନ୍ତୁ ଟ୍ୟାପ୍ ଟୁ ଫୋକସ୍ ଅଛି, ଏଇଠି ଦେଖନ୍ତୁ ଲାଇଟ୍ ଫୋକସିଂ ମୋଡ୍ ରହିବା ଦ୍ୱାରା କେମିତି ବଢିଆ ଫଟୋଟେ ଉଠିଛି। ତ ଫ୍ରଣ୍ଟ କ୍ୟାମେରାର ସାମ୍ପଲ୍ସ ମୁଁ ଦେଖେଇ ନେଉଛି, ଏଇଠି ଆପଣ ବ୍ୟାକ୍ରେ ମଧ୍ୟ ପୋର୍ଟ୍ରେଟ୍ ମୋଡ୍ ଏନେବଲ୍ କରିପାରିବେ, ମୁଁ ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ୍ ଏନେବଲ୍ କରିକି ଦେଖାଉଛି, ଗୋଟେ ଫଟୋ ରହୁଛି, ଆପଣ ଦେଖିପାରୁଥିବେ ବୁକେ ମୋଡ୍ ମଧ୍ୟ ବହୁତ ଭଲ କାମ କରୁଛି। ତ ଆପଣ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ବୁକେ ମୋଡ୍ ନେଇପାରିବେ, ତ ମୁଁ ଫ୍ରଣ୍ଟ କ୍ୟାମେରାକୁ ମୁଭ୍ କରୁଛି, ତ ଅଲଗା କିଛି ସାମ୍ପଲ୍ ନେଇଯିବା କିଛି ଫ୍ରଣ୍ଟ କ୍ୟାମେରା। ଏଠି ଆପଣ ଆଉ ଗୋଟେ ମୋଡ୍ ପାଇଛନ୍ତି, ଦେଖନ୍ତୁ ଏଠି ଅଛି ଫୋନର ବ୍ରାଇଟନେସ୍କୁ ଆଜି ଆପଣ ଟର୍ଚ୍ଚ ୟୁଜ୍ କରିପାରିବେ, ତ ଏଇଟା ଗୋଟେ ମୁଭିଂ ପିକ୍ଚର ଗୋଟେ ଅଛି ଫଟୋ, ମୁଁ ଆପଣଙ୍କୁ ମୁଭିଂ ପିକ୍ଚର କେମିତି ଦେଖାଉଛି ଦେଖିନିଅନ୍ତୁ। ତ ଆପଣଙ୍କୁ ଏଠି ଗୋଟେ ୱାଇଡ୍ ଆପାର୍ଚର୍ ମଧ୍ୟ ମିଳୁଛି, ମୁଁ ଆପଣଙ୍କୁ ୱାଇଡ୍ ଆପାର୍ଚର୍ ମଧ୍ୟ ସେଟିଂ ଦେଖାଇ ନେଉଛି, ଏଇଟା ହେଉଛି ନର୍ମାଲ ଆପାର୍ଚର୍, ଇଏ ହେଉଛି ୱାଇଡ୍ ଆପାର୍ଚର୍ ଏନେବୁଲ ହେଇଗଲା, ଦେଖନ୍ତୁ କେତେ ବଢିଆ ଆସୁଛି, ପୁରା ଡିସପ୍ଲେ ନେଉଛି, ଏଇଟା ଯେତେବେଳେ ନର୍ମାଲ ଡିସପ୍ଲେ ନେଉଛି, ତ ଇଏ ଏତିକି କଭର କରିବ ଫଟୋ ଉଠେଇବା ପାଇଁ, ଆପଣ ଯେତେବେଳେ ୱାଇଡ୍ ଆଙ୍ଗେଲ କରୁଛନ୍ତି ତ ସେ ପୁରା ୱାଇଡ୍ ଆଙ୍ଗେଲକୁ ସପୋର୍ଟ କରୁଛି। କ୍ୟାମେରାରେ ବହୁତ କିଛି ସେଟିଂସ ଅଛି, ତ ୱାଇଡ୍ ଆପାର୍ଚରରେ ମଧ୍ୟ ମୁଁ କିଛି ଫଟୋ ନେଇଯାଉଛି, ଫଟୋ ଗୁଡ଼ିକୁ ମୁଁ ଆପଣଙ୍କ ସାମ୍ପଲରେ ପକେଇଦେବି, ଆପଣ ଚେକ୍ କରିନିଅନ୍ତୁ ଫଟୋ କେମିତି ଆସୁଛି। ମଧ୍ୟ ରେକର୍ଡିଂ କରି ଦେଖାଉଛି, ଦେଖିନିଅନ୍ତୁ ମୁଁ ଫୋକସ୍ ପଏଣ୍ଟକୁ ମଧ୍ୟ ଚେଞ୍ଜ କରିକି ନେଉଛି, ତ ଫ୍ରେଣ୍ଡସ୍ ଆପଣ ମାନେ ଦେଖିଲେ ଓନର 7X ର ଅନବକ୍ସିଂ। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ, ଯଦି ଭିଡିଓଟି ପସନ୍ଦ ଆସିଛି ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓକୁ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ, ତଳେ କମେଣ୍ଟ ଲେଖନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି, ଜୟ ଜଗନ୍ନାଥ, ବାଏ ବାଏ।